ହାଏ ଫ୍ରେଣ୍ଡସ୍, ଆଜି ଦି ଭାଇଙ୍କ କାହାଣୀ ନେବା, ଯେଉଁ କାହାଣୀ ବିଷୟ ଭିତରେ ଆମକୁ ମିଳିବ, ଜୀବନରେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆମେ ସବୁବେଳେ ଅପସନ୍ ମିଳେ ଆମକୁ, ଆମେ କେଉଁଟା ଚୁଜ୍ କରିବା। କାହାଣୀ ଷ୍ଟାର୍ଟ କରିବା। ଥରେ ପୋଲିସ ଷ୍ଟେସନରୁ ଓଆଇସି ଯାଉଥିଲେ। ରାସ୍ତାରେ ଦେଖିଲେ ଗୋଟେ ଦୟନୀୟ ଅବସ୍ଥାରେ ଗୋଟେ ମଦୁଆ ପଡ଼ିଛି ରାସ୍ତାରେ, ହାଲତ ବହୁତ ଖରାପ। ତ ଉଠେଇକି ଥାନାକୁ ନେଇକିରି ଆସିଲେ। ବହୁତ କିଛି ସମୟ ରହିଲା ପରେ ତା ଚେତା ଆସିଲା, ସବୁ କିଛି ଠିକ୍ ଠାକ୍ ହେଲା। ତାପରେ ତାପରେ ପଚାରିଲେ, "ତୁ ଏମିତି କାହିଁ ହେଲୁ?" ହେଲା, "ପିଇଦେଲି, ପିଇଦେଲି।" "କ'ଣ ହେଲା ସେଇଠୁ? ତୁ ଘର କୋଉଠି?" ତାର ଠିକଣା ଫିକଣା ସବୁ ପଚାରିଲେ। ଠିକଣା କହିଲା। କହିଲା, "ତୁ ଏମିତି କାହିଁକି ହେଲୁ? ପାଠଶାଠ କିଛି ତ ପଢିଛୁ, ଏମିତି କାହିଁକି ହଉଛୁ?" କହିଲା, "ସାର୍, ମୋ ପରିସ୍ଥିତି ବିଷୟରେ ଆପଣ ଜାଣିନାହାନ୍ତି।" କହିଲା, "କ'ଣ ପରିସ୍ଥିତି ତୋର?" କହିଲା, "ପିଲା ବେଳଠୁ ମୁଁ ବସ୍ତିରେ ବଢ଼ିଛି, ବସ୍ତି ଭିତରେ ରହୁଥିଲି। ବାପା ଘୋଡ଼ା ମଦୁଆ, ସବୁବେଳେ ମଦ ପିଇକିରି ଆସେ, ମାଆକୁ ପିଟେ, ମାଆକୁ ମାରେ, ଅସଭ୍ୟ ଭାଷାରେ ଗାଳି କରେ। ସେଇ ପରିସ୍ଥିତିରେ ବସିଛି, ପଡ଼ିଛି। ଚାରିପଟେ ବସ୍ତିର ଲୋକ ଦେଖିବେ, କେବଳ ମଦୁଆ, ମାହୋଲ ପୁରା ଖରାପ। ତାରି ଭିତରେ ମୁଁ ବଢ଼ିକିରି ଆସିଛି। ତ ମୁଁ ଶିଖିବି କ'ଣ? ମୋ ଜୀବନରେ ଯାହା ଦେଖିଛି, ସେ ଅନୁସାରେ ବଢ଼ିଗଲି। ମୋର ଆଉ କ'ଣ ଦୋଷ?" ଇନ୍ସପେକ୍ଟର କହିଲେ, "ବହୁତ ଠିକ୍ କଥା। ଯିଏ ଏମିତି ପରିସ୍ଥିତିରେ ପଡ଼ିଛି, ସେ ଆଉ ଶିଖିବ କ'ଣ? ଠିକ୍ କଥା।" ଯେତେବେଳେ ଛାଡ଼ିବାକୁ ତାକୁ ଚିନ୍ତା କରୁଛନ୍ତି, ହଠାତ୍ ଆଉ ଜଣେ ଲୋକ ଭିତରେ ପଶି ଆସିଲା। କହିଲା, "ସାର୍, ମୋ ଭାଇକି ଆପଣ ନେଇକି ଆସିଥିଲେ, ଛାଡ଼ି ଦିଅନ୍ତୁ, ମୁଁ ବେଲ୍ ପାଇଁ ଆସିଛି।" ଇନ୍ସପେକ୍ଟର କହିଲା, "ନା ନା ନା, ୟାକୁ ଗିରଫ କରାହେଇନି, ସେମିତି ନେଇ ଉଠେଇକି ନେଇ ଆସିଥିଲି, ବେଲ୍ ଫେଲ୍ ଦରକାର ନାହିଁ।" କହିଲା, "ଆପଣ କିଏ?" କାରଣ ସେ ଇନ୍ସପେକ୍ଟର ସେ ଲୋକଟାକୁ ଆଗରୁ ବି ଦେଖିଛନ୍ତି। ସେ ଗୋଟେ ଭଲ ଅଫିସରେ ବଡ଼ କ୍ଲର୍କ ଅଛି, ହେଡ୍ କ୍ଲର୍କ ଅଛି। ତ କହିଲେ, "ଇଏ ଆପଣଙ୍କ ଭାଇ?" ସେ କହିଲା, "ହଁ।" ତ ତାକୁ ଛାଡ଼ିଦେଲା ପରେ ଇନ୍ସପେକ୍ଟର ଫେର ଆଉ ତାକୁ ଡାକିଲେ। କହିଲା, "ସାର୍, ଆପଣ କହିଲେ, ଆପଣ କହୁଛନ୍ତି ୟାଙ୍କ ଭାଇ, ଇଏ ଗୁଡ଼ାଏ କାହାଣୀ କହିଲା, ମୋ ବାପା ଏମିତି, ମୋ ପରିବେଶ ଏମିତି, ଏସବୁ ଗୁଡ଼ାଏ ଜିନିଷ ଶିଖେଇଲା। ଆପଣ ତ କ୍ଲର୍କ ଅଛନ୍ତି, ମାନେ ମୁଁ କିଛି ବୁଝିପାରିଲିନି।" ସେ କହିଲା, "ହଁ, ସେ ଆସି ଯାହା କହିଲା, ଠିକ୍ କହିଲା।" କହିଲା, "ଆପଣ, ସେ ତ ମଦୁଆ ହେଲା, ଆପଣ ଫେର ଏମିତି କେମିତି, ମାନେ ଭଲ ପାଠ ପଢ଼ିକି ଏମିତି ପୋଷ୍ଟରେ ରହିଲେ?" କହିଲା, "ଦେଖନ୍ତୁ ସାର୍, ମୋ ପିଲାବେଳ ବସ୍ତିରେ ବିତିଥିଲା। ମୋ ବାପା ଘୋଡ଼ା ମଦୁଆ ଥିଲେ, ସବୁବେଳେ ମଦ ପିଇକିରି ମାଆକୁ ମାରୁଥିଲେ, ଅସଭ୍ୟ ଭାଷାରେ ସବୁବେଳେ ଗାଳି କରୁଥିଲେ। ବହୁତ ଖରାପ ପରିବେଶ ଥିଲା ମୋର ଜୀବନରେ। ତ ମୁଁ ଚିନ୍ତା କଲି, ମୁଁ ଯାହା କରେ ନା କରେ, ଏମିତିଆ ପରିବେଶରେ ଜୀବନରେ କେବେ ରହିବିନି କି ମୋର ପରବର୍ତ୍ତୀ ପିଢ଼ିକୁ ଏମିତି ପରିବେଶରେ ରଖିବିନି। ତେଣୁ ମୁଁ ଲଗାତାର ପରିଶ୍ରମ କଲି, ଭଲ ପାଠ ପଢ଼ିଲି। ଭଗବାନ ଦୟାରୁ ଆଜି ଭଲ ସରକାରୀ ଚାକିରି ଖଣ୍ଡେ ପାଇଛି ଆଉ ତା ବି ଭଲ ପୋଷ୍ଟରେ ବି ଅଛି।" ସେ କହିଲା। ଇନ୍ସପେକ୍ଟର ବସି ଚିନ୍ତା କଲେ, ଦି ଭାଇ ଗୋଟିଏ ପ୍ରକାର ପରିବେଶରୁ ବାହାରିଲେ, ଗୋଟିଏ ପ୍ରକାର ପରିବେଶରେ ବଢ଼ିଲେ, ସବୁ କିଛି ଗୋଟିଏ ପ୍ରକାର, କିନ୍ତୁ ବର୍ତ୍ତମାନର ପରିସ୍ଥିତି କମ୍ପ୍ଲିଟଲି ଅଲଗା। ତ ଫ୍ରେଣ୍ଡସ୍, ପରିବେଶ ପରିସ୍ଥିତି ଯେମିତି ହଉନା କାହିଁକି, ସିଏ ଆମମାନଙ୍କୁ ସବୁବେଳେ ଚଏସ୍ ଦିଏ। ଆମେ ଆଜି ଯୋଉ ଜାଗାରେ ପହଞ୍ଚିଛେ, ଯାହା ବି ଅଛେ, ଚାହେ ଭଲ ହଉ, ଖରାପ ହଉ, ଯେକୌଣସି ପ୍ରକାର ପରିସ୍ଥିତି ହଉ, ଆମର ଚଏସ୍ ଉପରେ ହିଁ ଡିପେଣ୍ଡ କରିଛି। ଆମେ କ'ଣ ଚଏସ୍ କରିଛେ, କୋଉ ଜିନିଷକୁ ଚୁଜ୍ କରିଛେ, କୋଉ ମେଣ୍ଟାଲିଟିରେ ଚାଲିଛେ, ତାକୁ ଦେଖିକିରି ଆମେ ଆଜି ପହଞ୍ଚିଛେ। ଏଥିପାଇଁ କେବଳ ପରିସ୍ଥିତି ଦାୟୀ ନୁହଁ। ଯିଏ ବି କହୁଛି ମୋ ପରିସ୍ଥିତି ଖରାପ ଥିଲା, ମୁଁ କିଛି କରିପାରିଲିନି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଜୀବନ ସବୁବେଳେ ଚଏସ୍ ଦିଏ। ଆପଣ ଯାହା ହେବେ ୟା ଯାହା ହେଇଛନ୍ତି ଆଜି ପର୍ଯ୍ୟନ୍ତ, ଆପଣ ଚଏସ୍ରୁ ଯେଉଁ ଜିନିଷକୁ ଚୁଜ୍ କରିଛନ୍ତି, ତା ଅନୁସାରେ ହିଁ ଆପଣ ହେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଭଗବାନଙ୍କ ଦୟାରୁ ଉପସ୍ଥିତ ବୁଦ୍ଧି ଖଟେଇନ୍ତୁ ଓ ଜୀବନରେ ସଠିକ୍ ଜିନିଷକୁ ଚଏସ୍ କରନ୍ତୁ, ଯାହାଫଳରେ କି ଆପଣ ମଧ୍ୟ ଖୁସିରେ ରହିପାରିବେ। ରହୁଛି, ବାଏ।